Welcome to my channel ଦମଦାର କାର୍ଟୁନ। ହେ ମା କାଳୀ, କାଲି ମୋର ପରୀକ୍ଷା। ତୁ ତ ଜାଣିଛୁ, ମୋର ପାଠ ସାଠ କିଛି ହୁଏନି। କାଲି ମୁଁ ପରୀକ୍ଷା କେମିତି ଦେବି କହିଲୁ ମା? ତତେ ଡାକି ଡାକି ମୁଁ ପ୍ରଥମ ଶ୍ରେଣୀରୁ ଦଶମ ଯାଏ ଆସିଲାଣି। ଏଇ ଥରଟା ଖାଲି ତୁ ମୋ ଉପରେ ଦୟା କରିଦେ। ଏଇ ଥରଟା ପରୀକ୍ଷାରେ ପାସ୍ ହେଇଗଲେ ମୁଁ ତତେ ଯାହା ଯାହା ଦେବା ପାଇଁ କହିଥିଲି, ସେ ସବୁ ଆଣି ତତେ ଦେବି। ହଇରେ ମୂର୍ଖ, ତୁ ତ ସବୁଥର ମତେ ସେଇ କଥା କହୁଛୁ। ମା ତତେ ମନ୍ଦାର ମାଳ ଦେବି, ମା ତତେ ଶାଢୀ ଦେବି, 10 ଟଙ୍କା ଦେବି, ଆଉ ପାସ୍ ହେଇଗଲା ପରେ ଦିନେ କାଳେ ଏଠାକୁ ବୁଲିବାକୁ ଆସୁନୁ। ମା, ଏଇ ଥରଟା ମୋ କଥା ରଖ ଆଉ ପାସ୍ କରିଦେ। ତାପରେ ଦେଖିବୁ ମୁଁ କଣ କରୁଛି। ଆରେ ଟାଉଟର, ତୁ ସବୁଥର ପରି ଏଥର ବି ପାସ୍ କରିଗଲେ ଆଉ ଧରା ଛୁଆଁ ଦବୁନୁ। ମୁଁ କଣ ତତେ ଜାଣିନି ଯେ ତୋ ଉପରେ ବିଶ୍ୱାସ କରିବି? ତୁ ଯା ଏଠୁ, ତୁ ଯା, ମୁଁ ଟିକେ ଧ୍ୟାନରେ ବସିବି। ମା, ତୁ ସେ ସବୁ କଥା ଛାଡ। ଏଇ ଥରଟା ମତେ ପାସ୍ କରେଇଦେ। ତାପରେ ଦେଖିବୁ, ମୁଁ ତତେ ଗୋଟେ ଭଲ ଭୋଗଟିଏ ଲଗେଇବି, ଯାହା ତୁ ଆଜି ଯାଏଁ କେବେ ଖାଇନଥିବୁ। ହଉ, ଏମିତି କଥା ଯଦି ମୁଁ ତୋ କଥାରେ ରାଜି। ଆଚ୍ଛା ମୁନା, ତୁ ମତେ କଣ ଭୋଗ ଦବୁ କହିଲୁନି ତ? ପରୀକ୍ଷାରେ ପାସ୍ କରିଗଲା ପରେ ତୁ ଜାଣିବୁନି? ହଉ, ଠିକ ଅଛି। ଏବେ ତୁ ଯା, ମନ ଦେଇ ପାଠ ପଢ। ମୁଁ ତୋ ସାଙ୍ଗରେ ଅଛି। ହଉ ମା, ମୁଁ ଏବେ ଆସୁଛି। ଏମିତି କହି ମୁନା ସେଠୁ ଚାଲିଗଲା। ମୂର୍ଖ, ପାଠ ସାଠ କିଛି ପଢୁନି, ମତେ ଏଠି ଏକୁ ଦେବି ତାକୁ ଦେବି କହି ଲୋଭ ଦେଖଉଛି। ଏପଟେ ମୁନା ଘରେ ବସି ପାଠ ପଢୁଥାଏ। ହଠାତ୍ ତାର ସାଙ୍ଗ ଟୁନା ଆସି ତାକୁ ଖେଳିବାକୁ ଡାକିଲା। ଆରେ ତୁ ଯା ଏଠୁ। ମୋର କାଲି ପରୀକ୍ଷା ଅଛି, ତେଣୁ ମୁଁ ପାଠ ପଢୁଛି। ଆଉ ଏବେ ଯଦି ତୋ ସହ ଖେଳିବାକୁ ଯିବି, ମା ମତେ ମାରିବେ ଆଉ ପରୀକ୍ଷାରେ ବି ମୋର ଭଲ ମାର୍କ ଆସିବନି। ହଉ ହଉ, ତୁ ପାଠ ପଢେ, ମୁଁ ଯାଉଛି ଏକା ଏକା ଖେଳିବି। ହଁ ହଁ, ତୁ ଯା। କାଲି ସକାଳେ ମୋର ପରୀକ୍ଷା ଅଛି ଆଉ ପରୀକ୍ଷା ସରିଗଲେ ମୁଁ ତୋ ସହ ଖେଳିବି। ମୁନାଠୁ ଏକଥା ଶୁଣି ଟୁନା ସେଠୁ ଚାଲିଗଲା। ଦିନେ କାଳେ ତ ପଢୁନଥିଲା, ଆଜି କଣ ଗୋଟେ ବହି ଧରି ବସିଛି। ଓହୋ, ପଢି ପଢି ମତେ ଭାରି ଜୋରରେ ଭୋକ ହେଲାଣି। ଯାଉଛି କିଛି ଖାଇଦେବି ଆଉ ତାପରେ ପଢିବି। ଏମିତି କହି ମୁନା କିଛି ଦାନା ଖାଇବାକୁ ଗଲା ଏବଂ ଦାନା ଖାଇସାରି ପୁଣି ପାଠ ପଢିଲା। କିଛି ସମୟ ପରେ କାଳୀ ଘରକୁ ଆସିଲା। ପୁଅ, ଏଇ ନେ, ମୁଁ ତୋ ପାଇଁ ଗୋଟେ ପେନ୍ ଆଣିଛି। ଏଇଥିରେ ତୁ କାଲି ପରୀକ୍ଷାରେ ଲେଖିବୁ। ଭଲ ହେଲା ମା, ତମେ ଏ ପେନ୍ ମୋ ପାଇଁ ଆଣିଲ। ମୋ ପେନ୍ ରୁ ବି କାଳି ସରିଯାଇଥିଲା। ପୁଅ, ତୁ ମନ ଲଗେଇ ପାଠ ପଢ, କାଲି ତୋର ପରୀକ୍ଷା। ହଁ ମା, ହଁ, ମୁଁ ପାଠ ପଢୁଛି। ଏମିତି କହି ମୁନା ପାଠ ପଢିଲା। ଏମିତି ସେଦିନ କଟି ପରଦିନ ସକାଳ ହେଲା। ମା, ମୁଁ ସ୍କୁଲକୁ ଯାଉଛି। ଯା ଯା, ମନ ଦେଇ ପାଠ ଲେଖିବୁ ହେଲା। ହଁ ମା, ହଁ। ଏମିତି କହି ମୁନା ସ୍କୁଲକୁ ଗଲା। ସ୍କୁଲକୁ ସବୁ ପିଲା ଆସି ଯାଇଥିଲେ, ତେଣୁ ଚିଲେ ସାରେ କ୍ୱେଶ୍ଚିନ୍ ପେପର ପିଲାଙ୍କୁ ବାଣ୍ଟି ଦେଲେ। ପିଲେ, ଏବେ ତୁମେମାନେ ସବୁ କୋଶ୍ଚିନ୍ ଭଲ ଭାବେ ପଢି କୋଶ୍ଚିନ୍ର ଆନ୍ସର କର। ଆଜ୍ଞା ସାର୍, ଆଜ୍ଞା। ଆରେ, ଇଏ ତ ସବୁ ଭିଡ ପ୍ରଶ୍ନ ପଡିଛି। ମତେ ତ ଏଥିରୁ ଗୋଟେ ହେଲେ ବି ପ୍ରଶ୍ନର ଉତ୍ତର ଆସିବନି। ହେ ମା କାଳୀ, ତତେ ଦେବି ବଳି। ଏ ସବୁ ପ୍ରଶ୍ନକୁ ତୁ ସହଜ କରିଦେ ମା, ସହଜ କରିଦେ। ଏମିତି କହି ମୁନା ମା କାଳୀଙ୍କୁ ନମସ୍କାର କଲା। ତାପରେ କ୍ୱେଶ୍ଚିନ୍ ପେପରକୁ ଭଲ ଭାବେ ପଢିଲା। ଅମ୍ଳଜାନକୁ ଇଂଲିଶରେ କଣ କୁହାଯାଏ? ଅମ୍ଳଜାନକୁ ଇଂଲିଶରେ କଣ କୁହାଯାଏ? କଣ କୁହାଯାଏ? ହଁ, ଅମ୍ଳଜାନକୁ ଇଂଲିଶରେ ଅକ୍ସିଜେନ କୁହାଯାଏ। ଆରେ ବା, ଗୋଟେ ପ୍ରଶ୍ନର ଉତ୍ତର ତ ମତେ ଆସିଗଲା। ଏବେ ଯାଉଛି ଆଉ ଗୋଟେ ପ୍ରଶ୍ନର ଉତ୍ତର କରିବି। ବାପରେ, ଗୋଟେ ଗୋଟେ କୋଶ୍ଚିନ୍ ସହଜ ପଡିଛି ଆଉ ଗୋଟେ ଗୋଟେ ବୁଝି ବି ହଉନି। ହଉ, ଯାହା ଆସୁଛି ସେସବୁକୁ ଆଗ କରିଦିଏ ଆଉ ତାପରେ ଯାଇ ଅନ୍ୟ କୋଶ୍ଚିନ୍ କରିବି। ଏମିତି ସବୁ ପିଲା ସମସ୍ତଙ୍କ ଖାତାରେ କ୍ୱେଶ୍ଚିନ୍ ଆନ୍ସର କଲେ। କିଛି ସମୟ ପରେ ସେମାନଙ୍କ ପରୀକ୍ଷା ସରିଲା। ପିଲେ, ଏବେ ପରୀକ୍ଷା ସରିଲା ଆଉ ତୁମେମାନେ ସବୁ ଏବେ ଘରକୁ ଯାଅ। 2 ଦିନ ପରେ ପରୀକ୍ଷାର ରେଜଲ୍ଟ ବାହାରିବ, ତେଣୁ ତୁମେମାନେ ସବୁ ସେଇଦିନ ସ୍କୁଲକୁ ଆସିବ, ହେଲା? ଠିକ ଅଛି ସାର୍, ଆମେ ସେଇଦିନ ସ୍କୁଲକୁ ଆସିଯିବୁ। ହଇରେ ମୁନା, ପରୀକ୍ଷା ଖାତାରେ ସବୁ ଠିକ ଠାକ ଉତ୍ତର କରିଛୁ ନା ନାହିଁ? ଗତ ବର୍ଷ ତ ତୁ ଫେଲ ହେଇଥାନ୍ତୁ। ତୋ ବେଳା ଭଲ, ସେଥରକ ଖାତା ମୁଁ ଦେଖୁଥିଲି ଆଉ ତତେ ପାସ୍ କରିଦେଇଥିଲି। ଦେଖାଯାଉ ଏଥର ତୁ କଣ କରୁଛୁ କେଜାଣି। ସାର୍, ମୁଁ ତ ଏଥର ସବୁ କୋଶ୍ଚିନ୍ର ଆନ୍ସର କରିଛି। ହଉ ହଉ, ରେଜଲ୍ଟ ବାହାରିଲେ ସବୁ ଜଣା ପଡିଯିବ। ଆଉ ପିଲେ, ତୁମେମାନେ ଜାଣିଛ, ଏଥର ଯିଏ ପରୀକ୍ଷାରେ ପ୍ରଥମ ହେବ ତାକୁ ଗୋଟେ ସ୍କୁଲ ବ୍ୟାଗ ପୁରସ୍କାର ମିଳିବ, ବୁଝିଲ? ହଉ, ଏବେ ତୁମେମାନେ ଯାଅ, ସ୍କୁଲ ଛୁଟି ହେଲା। ଏହାପରେ ସବୁ ପିଲା ସେଠୁ ଘରକୁ ଫେରିଲେ। ପୁଅ, ପରୀକ୍ଷା କେମିତି ହେଲା? ସବୁ ପ୍ରଶ୍ନର ଉତ୍ତର କରିଛୁଟି? ମା, ସବୁ ପ୍ରଶ୍ନର ଉତ୍ତର ତ ମୁଁ କରିଛି, ହେଲେ ଗୋଟେ ଗୋଟେ ଉତ୍ତର ଭୁଲ ହେବ ଲାଗୁଛି। ପୁଅ। ପରୀକ୍ଷା ରେଜଲ୍ଟ କେବେ ବାହାରିବ? ମା, ସାର୍ କହିଲେ ଆଉ 2 ଦିନ ପରେ ରେଜଲ୍ଟ ବାହାରିବ। ହଉ ମା, ମୁଁ ଯାଉଛି, ଟିକେ ମୋ ସାଙ୍ଗ ପାଖରୁ ବୁଲିକି ଆସୁଛି। ହଉ ଯା, ହେଲେ ଜଲ୍ଦି ଫେରି ଆସିବୁ। ଏହାପରେ ମୁନା ସେଠୁ ଜଙ୍ଗଲ ଭିତରକୁ ଗଲା ଓ ତା ସାଙ୍ଗ ଟୁନା ସହ ଖେଳିଲା। ଏମିତି 2 ଦିନ ବିତିଗଲା ଆଉ ପରୀକ୍ଷା ଫଳ ବାହାରିବାର ସମୟ ଆସିଲା। ତେଣୁ ସବୁ ପିଲା ସ୍କୁଲକୁ ଆସିଲେ। ପିଲେମାନେ, ତୁମେମାନେ ସବୁ ଧ୍ୟାନ ଦେଇକି ଶୁଣ। ମୁଁ ଜଣ ଜଣ କରି ସମସ୍ତଙ୍କ ରେଜଲ୍ଟ ପଢୁଛି। ପିଙ୍କି, ତୋର 50ରୁ 40 ଅଛି। ମିଠୁ, ତୋର 50ରୁ 30 ଅଛି। ଟିକି, ତୋର 50ରୁ 28 ଅଛି। ମୁନା, ତୋର 50ରୁ 26 ଅଛି। ଓହୋ, ଯାହା ହେଉ ମୁଁ ପାସ୍ କରିଗଲି। ଭଲ ହେଲା, ସବୁ ସେଇ ମା କାଳୀଙ୍କ ପାଇଁ ସମ୍ଭବ ହେଇଛି। ହଉ ପିଙ୍କି, ଏଇ ନେ, ଏଇ ସ୍କୁଲ ବ୍ୟାଗ ନେ। ପରୀକ୍ଷାରେ ପ୍ରଥମ ହେଇଥିବାରୁ ଏଇଟା ତୋର ପୁରସ୍କାର। ଧନ୍ୟବାଦ, ଧନ୍ୟବାଦ ସାର୍। ହଉ, ଏବେ ତୁମେମାନେ ଯାଅ, ସ୍କୁଲ ଛୁଟି ହେଲା। ଏହାପରେ ସବୁ ପିଲା ଘରକୁ ଫେରିଗଲେ। ପୁଅ, ତୋର ଆଜି ପରୀକ୍ଷା ଫଳ ବାହାରିବାର ଥିଲା ପରା, କଣ ହେଲା ସେ କଥା? ମା, ମୋର 26 ମାର୍କ ଅଛି ପରୀକ୍ଷାରେ। ପାଠ ସାଠ ତ କିଛି ପଢିଲୁନି, ଅଳ୍ପ ମାର୍କ ରହିବନି ତ ଆଉ କଣ ହେବ? ମା, ମୁଁ ଟିକେ ଏଇଠୁ ଆସୁଛି। ଏମିତି କହି ମୁନା ହେଠୁ ଚାଲିଗଲା ଓ ମା କାଳୀଙ୍କ ପାଖରେ ପହଞ୍ଚିଲା। ମା, ମୁଁ ପରୀକ୍ଷାରେ ପାସ୍ କରିଗଲି। ତୁ ତ ପାସ୍ କଲୁ, ଭଲ କଲୁ। ଏବେ ମତେ ମୋ ଭୋଗରାଗ ଦେ। ହଁ, ଭୋଗରାଗ ସବୁ ଦେବି। ଆରଥରକ ଯୋଉ ପରୀକ୍ଷା ହେବ, ସେଇଥିରେ ପାସ୍ କରିଗଲେ ଏକାଥରକେ ସବୁ ଭୋଗରାଗ ଦେବି। ଦୁଷ୍ଟ ଟୋକା, ତୁ ମତେ ସବୁବେଳେ ଭଣ୍ଡି ଦେଲୁ। ରହ, ତତେ ଦଉଛି।